ନାଇଁ ନାଇଁ। Welcome to my ମାମୁଙ୍କ channel. ହାଏ ସାଙ୍ଗମାନେ, ମୁଁ ସନ୍ତୋଷ, ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆଉ ଆଜି ଆସ ଆପଣଙ୍କୁ ଗୋଟେ ବଢିଆ ଜିନିଷ ବନେଇକି ଦେଖେଇବି। ଯେହେତୁ ମୁଁ ଘରେ ବର୍ତ୍ତମାନ ପାଇଁ ଖାଉନି, ଏ ଶ୍ରାବଣ ମାସ ଚାଲିଛି ଆଉ ନିଜେ ଅରୁଆ କରିକି ଖାଇବାକୁ ପଡୁଛି। ଘରେ ଯେହେତୁ ଆଇଁଷ ଫାଇଁଷ କରୁଛନ୍ତି, ଦେଖିପାରୁଥିବେ ଇଏ ଆମର ସେଟଅପ୍। ମୁଁ ଏଠି ରହୁଛି, ରାତିରେ ଏଠି ରହୁଛି ଆଉ ମୋ ସାଥୀ ବି ହାପି। ଦେଖିପାରୁଥିବେ, ଇଏ ହଉଛି ମୋ best friend happy. Hello guys, my name is Ashutosh Pradhan. Welcome to my channel. My channel ନୁହଁ। My YouTube. ସନ୍ତୁ ମାମୁ ଚ୍ୟାନେଲ। ଚନ୍ଦୁ ମାମୁ channel. ହଁ, ଏ ସନ୍ତୁ ମାମୁ କଣ କରୁଛନ୍ତି? କଣ ସନ୍ତାନ କଣ କରୁଛୁ ବ୍ଲଗ ରେ କୁହ, କଣ ସବୁ ଏ ହଉଛି? ସନ୍ତୁ ମାମୁ ଆଳୁ କାଟୁଛନ୍ତି। ଆଳୁ କଣ ହବ? ହଁ। ବ୍ଲଗ ବିଷୟରେ ତମେ ତ କୁହ ଭାଇ। କିଛି ସମୟ ମଜାମସ୍ତି କରିସାରିଲା ପରେ ଗ୍ୟାସଟି ଲଗେଇଲୁ ଆମେ। ଗ୍ୟାସଟି ଲଗେଇଲୁ, ଭାତଟି ଆମର ସାଙ୍ଗେ ସାଙ୍ଗେ ଶେଷ ହେଇଯାଇଥିଲା। ଆଜ୍ଞା ଦେଖନ୍ତୁ, ଡାଲମାରେ କୋଉ ଦିନଠୁ କଲରା ପଡେଇ ସେ ରୋଷେଇଆ ଡାଲମା କରୁଛନ୍ତି, କଲରା ପଡୁଛି, କହୁଛି ସ୍ପେଶିଆଲ ଲାଗିବ। କୋଉ ଗୋଟେ ରୋଷେଇରେ ଡାଲମାରେ ପଡେ କଲରା? ଆପଣ ମାନେ କୁହନ୍ତୁ କମେଣ୍ଟରେ, ନହେଲେ କମେଣ୍ଟ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ପାଇଁ ଭାତ ସରିଲାଣି। ବର୍ତ୍ତମାନ ଡାଲି ହବ, ଦେଖିପାରିବେ। ଆସନ୍ତୁ ଦେଖିବେ ଡାଲି କେମିତି ହବ। ଆପଣମାନେ କେବେ ଚିନ୍ତା କରିଛନ୍ତି, ଆମ ଘରେ ଯେତେବେଳେ ଆମ ମା କିମ୍ବା ବୋଉ କିଛି ରୋଷେଇ କରନ୍ତି, ଆମେ ରାଗିଯାଉ। ବୋଉ ଆଜି ଅଲଣା ହେଇଯାଇଛି, ବୋଉ ଆଜି ଲୁଣିଆ ହେଇଯାଇଛି, ତୁ କାହିଁ ଏମିତି କଲୁ, କାହିଁ ସେମିତି କଲୁ। ନିଜେ କେବେ କରିକି ନିଜ ହାତରେ ଖାଅ, ତାପରେ ଜାଣିପାରିବ କେତେ କଷ୍ଟ ଲାଗେ। ଆମର ବର୍ତ୍ତମାନ ହେମଦସ୍ତା ନଥିବାରୁ ଆମେ ଅଦାକୁ ଏଇ କରଚୁଲି ସାହାଯ୍ୟରେ ଗୁଣ୍ଡ କରିକି ଛେଚିକି ଡାଲମାରେ ପକେଇବି। ଯାହା ତ ହେମଦସ୍ତା ଥିବ, ସେ ହେମଦସ୍ତାରେ କୁଟୁଥିବ। ଆମର ତ ହେମଦସ୍ତା ନାହିଁ ଯେହେତୁ। ସତ କହିବେ, କିଛି ପିଲା ଅଛନ୍ତି, ଖାଇବା ପାଇଁ ଘରେ ଝଗଡ଼ା କିମ୍ବା ଫୋପଡ଼ା ଫିଙ୍ଗା କରନ୍ତି। ଆପଣ କେବେ ଚିନ୍ତା କରୁଛନ୍ତି, ଯେତେବେଳେ ଆମ ବାପା ମା ବିଲରେ କିମ୍ବା କେଉଁଠି ଚାକିରି କରି ଖଟିକି ନିଜ ପେଟକୁ ମାରି ଦୁଇ ପଇସା ଆଣିକି ଆମ ମାନେ କାହା ପାଇଁ? ଆମରି ପିଲାପଣ ପାଇଁ। ମୋ ପୁଅ ଭଲରେ ଖାଇବ, ମୋ ପୁଅ ଭଲରେ ରହିବ। ଆପଣ ଯେତେବେଳେ ସେଇ କାମ ବାପା ମା ଘରକୁ ଆସିଲା ପରେ କର ଫୋପଡ଼ା ଫିଙ୍ଗା, କେମିତି ଲାଗୁଥିବ ଆପଣ ବାପା ମାଆଙ୍କୁ? ଆପଣ କେବେ ଚିନ୍ତା କରିପାରିଛନ୍ତି? ବର୍ତ୍ତମାନ ପାଇଁ ଆମର ସବୁ ରୋଷେଇ ସରିଲା। ମୁଁ ବସିଲି ଖାଇବା ପାଇଁ। ଦେଖିପାରୁଥିବେ, ଡାଲମା ମୁଁ ସନ୍ତୁଳା ଖାଇସାରିଲେଣି ଆଉ ମୁଁ ପାଇଁ ଅଳ୍ପ ରଖିଛି। ଆଉ ଇଏ ଆଳୁ ଭଜା। ଡାଲମା ଟିକେ ଆଉ ଟିକେ ସିଝିଥାନ୍ତା, ଟିକେ ଦର ସିଝା ରହିଲା। ଯେହେତୁ ଭୋକ କରୁଥିଲା, ଆମେ ତ ତାକୁ ଜଲ୍ଦି ତରତରରେ କରିଥିଲୁ। ଭିଡ଼ିଓଟି କେମିତି ଲାଗିଲା? ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, କମେଣ୍ଟ, share କରନ୍ତୁ। ମୁଁ ରହୁଛି ସନ୍ତୋଷ। ଜୟ ଜଗନ୍ନାଥ।